ଲାଲଗଡ଼ରେ ବାଜିଲା ଆଶା ନାହିଁ, ରକ୍ତ ବଦଳରେ ମଥାରେ ଲାଗିଲା ସିନ୍ଦୁର। ବିବାହ ବନ୍ଧନରେ ବାନ୍ଧି ହେଲେ ଦାନ୍ତେୱାଡ଼ାର ଦୁର୍ଦ୍ଧସମ ଅବାଦୀ। ଆତ୍ମସମର୍ପଣ ପରେ ବଞ୍ଚିବାର ରାହା ଦେଖାଇଛି ଛତିଶଗଡ଼ ପୁଲିସ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 15 ଜଣ ମାଓବାଦୀଙ୍କୁ ବିବାହ କରାଇଛି ପୁଲିସ ପ୍ରଶାସନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ପୁଲିସର ନିଆରା ପ୍ରୟାସ। ଦାନ୍ତେୱାଡ଼ାର କାରଲିରେ ବିବାହ ମଣ୍ଡପ ସୁସଜ୍ଜିତ ହୋଇ ରହିଥିଲା। ବର କନ୍ୟାଙ୍କ ପରିଜନ ସାଜିଥିଲେ ପୁଲିସ କର୍ମଚାରୀ। ଯେଉଁ ହାତରେ ବନ୍ଧୁକ ଥିଲା ସେହି ହାତରେ ଥିଲା ଗୋଲାପ ଫୁଲ। ବିବାହ ବେଳେ ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପାରମ୍ପରିକ ବାଜାରେ ଦୁଲୁକିଥିଲା ବିବାହ ବିଧି। ମାଓ ସଂଗଠନରେ ଭଲ ପାଇ ବିବାହ କରିବା ମନା, ସେଥିପାଇଁ ପୁରୁଷ ହେଉ କି ମହିଳା ନକ୍ସଲଙ୍କୁ ନଶବନ୍ଦୀ କରିଥାନ୍ତି ମାଓ ସଂଗଠନ। ତେବେ ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀଙ୍କ ଏହି ଅଧୁରା ସ୍ୱପ୍ନକୁ ପୂରଣ କରିଛି ଦାନ୍ତେୱାଡ଼ା ପୁଲିସ। अभी यहाँ शादी किए, रूम सब मिले, अभी नौकरी सब बढ़िया मिले, अभी यहाँ नौकरी करेंगे, यहाँ जिंदगी भर रहेंगे। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରେବତୀ ସାମାଜିକ ସଂଗଠନ ପକ୍ଷରୁ ହୋଇଥିଲା ଗଣବିବାହ, ଯେଉଁଥିରେ ସାମିଲ ହୋଇଥିଲେ ଯାତ୍ରା ଯାତ୍ରା କଳାକାରଠୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗଣବିବାହ କରିଥିବା 8 ଜଣ ବରକନ୍ୟାଙ୍କୁ ଦେଇଥିଲେ ଆଶୀର୍ବାଦ। ଏଇଟା ଗୋଟେ ଏକ୍ସଟ୍ରିମଲି ମାନେ ଫେଭରେବଲ୍ ଆଉ ଭଲ, ଗୋଟେ ବହୁତ ବଢ଼ିଆ ସୋସିଆଲ ଷ୍ଟେପ୍ ଗୋଟେ, ଆସିକି ବହୁତ ଖୁସି ବି ଲାଗୁଛି। ଆଉ ଆମ ଆଶୀର୍ବାଦ ଏଇ ୟଙ୍ଗ କପଲ ମାନଙ୍କୁ, ଆଣ୍ଡ ଆଇ ଥିଙ୍କ ଅର୍ଗାନାଇଜର ମାନଙ୍କୁ କଙ୍ଗ୍ରାଚୁଲେସନ୍ସ କି ଏତେ ବଢ଼ିଆ ସୋସିଆଲ ଷ୍ଟେପ୍ଟେ କରିପାରୁଛନ୍ତି। ମୋ ଦିଦି, ମୋ ମାଳତୀ ଦିଦି, ସେ ଆମକୁ କହିକି ଗଣବିଭାଗ ଦ୍ୱାରା ଆଣିଲେ, ତାପରେ ଏଇଠି ବିବାହ ହେଉଛି, ବହୁତ ଖୁସି ଲାଗୁଛି। ଘରେ ବାହାଘର ମାନେ ଏତେ ଆୟୋଜନ ହେଇପାରିଲାନି, ସେଥିପାଇଁ ଗଣବିଭାଗ ପଳେଇ ଆସିଲେ। ଗଣବିବାହ ଆଜି ପ୍ରଥମଥର ପାଇଁ ଏଠି ରେବତୀ ପକ୍ଷରୁ ଅନୁଷ୍ଠିତ ହେଉଛି। ଛୋଟବେଳଠୁ ମୋ ବାପା ମାଆ ଥିଲାବେଳଠୁ ସବୁବେଳେ ଯେଉଁମାନେ ବିଲ ପଭାଟିରେ ରୁହନ୍ତି, ଆସିକି ଯେତେବେଳେ କିଛି ସାହାଯ୍ୟ ପାଇଁ ଲୋଡ଼ିଥାନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିଥାଉ। ଆଉ ଇଏ ଗୋଟେ ଚିରାଚରିତ ମୋର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଯିଏ ଆସିଥାନ୍ତି ମୋତେ କିଛି ସାହାଯ୍ୟ ପାଇଁ କହିଥାନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରିଥାଏ। ସମାଜରେ ଗରିବ ଅସହାୟ ଲୋକେ ଅର୍ଥାଭାବ ଯୋଗୁଁ ବିବାହ କରିବାକୁ ଅସମର୍ଥ। କେତେବେଳେ ଅର୍ଥ ବାଧକ ତ ଆଉ କେତେବେଳେ ସାମାଜିକ ପ୍ରତିବନ୍ଧକ ସାଜୁଛି ବାଧକ। ଆଉ ପ୍ରଶାସନ ଓ ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ଏଭଳି ନିଆରା ପ୍ରୟାସକୁ ସବୁଆଡ଼ୁ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।